ହ୍ୟାଲୋ ଓଡ଼ିଶାବାସୀ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଜୟ ଜଗନ୍ନାଥ। ଆମେମାନେ ବି ଭଲରେ ଅଛୁ। ତ ଆଜି ମୁଁ ନେଇକି ଆସିଛି ଆଉ ଥରେ ଗୋଟେ ଅଲଗା ପ୍ରକାରର ଏଗ୍ ମାଛ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆପଣଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲି ସର୍କଲରେ ଭିଡ଼ିଓଟିକୁ ସେୟାର କଲେ ବହୁତ ଉପକୃତ ହେବି। ଏଇ ମାଛଟି ମୁଁ ଯେବେ ପର୍ଯ୍ୟନ୍ତ ୱେଷ୍ଟ ବେଙ୍ଗଲ ଆସିନି, ସେବେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି। ପ୍ରଥମେ ତ ଭଲ ଲାଗୁନଥିଲା, କିନ୍ତୁ ଥରେ ୟାର ସ୍ୱାଦର ମାନେ ପାଟିରେ ବାଜିଲା ପରେ ବହୁତ ହି ପ୍ରିୟ ଗୋଟେ ମାଛ କହିପାରିବେ। ଆକୁ ଏଠି କହୁଛନ୍ତି ଗୋଟେ ମାଛ ବୋଲି, ଯାହାର ଇଂଲିଶର ନାଁ ହେଉଛି ବମ୍ବେ ଡକ୍। ତ ବହୁତ ହି ସଫ୍ଟ ମାଛ, ଭାଜି ହୁଏନି, ପୁରା ଚୁନା ହେଇଯାଏ। ତାର ଗୋଟେ ଅଲଗା ଭର୍ସନ୍ ବି ଅଛି। ମୁଁ ଆଜି ବନଉଛି ଏକଦମ ଶୁଖା ଭର୍ସନ୍, ଯେଉଁଟାକି ମୋତେ ପସନ୍ଦ। ତ ଏଥିରେ ଲୁଣ ହଳଦୀ ମିଶେଇକି ମୁଁ ରଖିଦେଲି, ବାକି ପ୍ରୋସେସ୍ରେ ଚାଲିଯିବା। ଏଥିରେ ଭାଜିବାର କୌଣସି ଅପସନ୍ ନାହିଁ, କାରଣ ଇଏ ପୁରା ଲାଖିକି ଝୁରଝୁରି ହେଇଯିବ। ଆକୁ ରାଗ ରାଗ ଖାଇଲେ ବହୁତ ହି ବଢ଼ିଆ ଲାଗେ। ନ ରାଗ ଖାଉଥିଲେ ବି ତାର ଗୋଟେ ବାସ୍ନାର ନା ମାନେ ବହୁତ ଅଲଗା ପ୍ରକାରର ବାସ୍ନା ଏଇ ମାଛର। ଏଠି ମୁଁ ଅଲଗା ରୋହି ମାଛ ବି ନେଇ ନେଇଛି। ରୋହି ମାଛର ଝୋଳ ହେବ ଆଉ ଏଇଟା ପୁରା ଝୁରଝୁର, ପୁରା ଅମଲେଟ୍ ପରି ଝୁରଝୁରିଆ ହେଇଯିବ। ସେଥିପାଇଁ ମୁଁ ଏଠି ପିଆଜ ନେଇଛି ଆଉ 2ଟା କଞ୍ଚା ଲଙ୍କା ଏମିତି ଚିରିକି ନେଇଛି, ଟମାଟର ବି ଗୋଟେ ନେଇଛି। ପିଆଜ ଆପଣ ଟିକେ ବେଶୀ ହିଁ ଦେବେ, ଯଦି ଆପଣ ବେଶୀ ଆମାଉଣ୍ଟର ନେଉଛନ୍ତି ମାଛ। ତ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ତେଲ ପକାଇଲା ପରେ ମୁଁ ଏଥିରେ ଜିରା ପକାଇଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କେଉଁ ବି ତେଲ ନେଇପାରିବେ। ପିଆଜ ପକାଇବା ଯେମିତି ପକାନ୍ତି, ମାନେ ଯେମିତି ଆମେ ପ୍ରୋସେସ୍ରେ ପିଆଜ ଏଠି କାଟିକି ହିଁ ପକାଇବା, ବାଟିକି ପକାଇବାର ନାହିଁ। ତ କାଟିକି ବଡ଼ ପିଆଜ ଯେତିକି ନେବେ, ସେଇ ଅନୁସାରେ ବନେଇବେ, ଅଲରେଡ଼ି କହିଛି ମୁଁ। ତ ପିଆଜ ଗୁଡ଼ିକ ଭଲସେ ଭାଜିଦେବା ସେବେ ପର୍ଯ୍ୟନ୍ତ। ତାପରେ ମୁଁ ଏଠି ଲଙ୍କାକୁ ଯେଉଁ ଫାଳ କରିକି ରଖିଥିଲି, ସେଗୁଡ଼ା ଆଡ଼୍ କରିଦେଇଛି। ପିଆଜ ଦେଖନ୍ତୁ ଲାଲ ଲାଲ ହେଇ ଆସିଲାଣି। ଏଥିରେ ବାକି ଯେଉଁ ମସଲା ବି ଦେବାର ଅଛି ପକାଇବା। ମୁଁ ଟମାଟର ଗୋଟେ କାଟିକି ନେଇଛି ଛୋଟ ଛୋଟ କରିକି, ତ ଟମାଟର ପକାଇଦେଲି। ତାପରେ ଏଥିରେ ଆମେ ପକାଇବା ଅଦା ରସୁଣର ପେଷ୍ଟ। ଟମାଟର ଟିକେ ମାନେ ନରମ ହେଇ ଆସୁ, ମୁଁ ବାକି ମସଲା ଗୁଡ଼ିକ ପକାଇବି ଏଥିରେ। ଅଦା ରସୁଣ ଯଦି ଆପଣ ଛେଚିକି ବି ଦେବେ ନା, ଗୁଣ୍ଡୁ ଗୁଣ୍ଡୁ ହେଇକି ଛେଚା ହେଇଥିବ, ସେଟା ବି ବହୁତ ବଢ଼ିଆ ଲାଗିବ। ତାର ଗୋଟେ ଅଲଗା ବାସ୍ନା ନାହିଁ କି? ମୋତେ କିଛି ବେଳେବେଳେ ମୁଁ ଚିକେନ୍ ବନେଇଲେ ସେମିତି ଗୁଣ୍ଡ ଗୁଣ୍ଡ କରିକି ସବୁ ଛେଚିକି ପକାଇଲେ ବହୁତ ତାର ଅଲଗା ସ୍ୱାଦ ଆସେ। ଗୋଟେ କଞ୍ଚାପନ, ଗୋଟେ ଫ୍ରେଶ୍ ମସଲାର ସ୍ୱାଦ ହିଁ ଅଲଗା। ତ ମୁଁ ଏଠି ବଟା ମସଲା ଦେଇଛି। ଦେଲା ପରେ ଆକୁ ଭଲସେ ଆମେ ଭାଜି ନେବା, ଯେମିତି ମସଲା କଷି ଯିବ। ତ ଦେଖନ୍ତୁ, ଟିକେ ଟିକେ ମସଲାରୁ ଅଲରେଡ଼ି ତେଲ ଛାଡ଼ିଲାଣି। ତ ମୁଁ ଏଠି ଗୁଣ୍ଡ ମସଲା ଦେଇଛି, ଯେଉଁଥିରେ କି ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଆପଣଙ୍କର ଚଏସ୍ ଅନୁସାରେ କେତେ ରାଗ ଖାଆନ୍ତି ସେ ଅନୁସାରେ ଦେବେ। ମୁଁ ଏଠି ଟିକେ ଆଉ ତା ସାଥିରେ ପକାଇଛି କରି ପାଉଡ଼ର, ନହେଲେ ଚିକେନ୍ ମସଲା ବି ଥିଲେ ଚିକେନ୍ ମସଲା ପକାଇବେ, ବହୁତ ବଢ଼ିଆ ଲାଗିବ। ମସଲାଟିକୁ ଭଲକି କଷିଦେଲା ପରେ ମୁଁ ଦେଖନ୍ତୁ ଟିକେ ରାଗ କାଳେ ଡରିଗଲି। ମୋ ପୁଅ ଅଛି, କୁନି ପୁଅଟିଏ, ତ ତା ପାଇଁ ବି ଭାବିବାକୁ ପଡ଼ିବ। ତ ମୁଁ ସେଥିପାଇଁ କଞ୍ଚା ଲଙ୍କା ଗୁଡ଼ିକ ସାଇଡ଼୍ କରି ରଖିଦେଲି। ଆପଣଙ୍କ ଘରେ ବି ଛୋଟ ପିଲା ଥିଲେ ନାଇଁ କି, ଆପଣ ସେଇ ଅନୁସାରେ ଏମିତି କରେଇଲେ କି ବି କ'ଣ ହେବ ନା, ଏଇ ଯେଉଁ କଞ୍ଚା ଲଙ୍କା ଭଜା ହେଇକି ରଖା ହେଇଛି, ତା ଭିତରେ ଗୋଟେ ମସଲାର ବଢ଼ିଆ ଗୋଟେ ବାସ୍ନା ଆସିଯିବ। ତାକୁ ଆପଣ ଭାତରେ ଚକଟିକି ଖାଇବେ ନା, ବହୁତ ଭଲ ଲାଗିବ। ଗରମ ଗରମ ଭାତକୁ ଏ ରାଗ ରାଗୁଆ ଏ ମାଛ ବହୁତ ଟେଷ୍ଟ ଲାଗିବ। ତାପରେ ମସଲା ଭଲସେ କଷି ହେଇଗଲା ପରେ ମୁଁ ଏଠି ମାଛକୁ ଗୋଟା ଗୋଟା କରି କାଢ଼ିକି ଦେଇଦେଇଛି, କାରଣ ଏତେ ପାଣି ଯେଉଁ ଛାଡ଼ିଥିବ ନା, ଦେଲେ ଆହୁରି ସେ ପୁରା ଘାଣ୍ଟା ମାନେ ଏମିତିରେ ବି ଘାଣ୍ଟି ହେବ, କିନ୍ତୁ ପୁଣି ପାଣି ମରିବାକୁ ବି ସମୟ ଲାଗିବ। ତ ସେଥିପାଇଁ ମୁଁ ଭଲସେ ଛାଣିକି ଏଠି ମାଛ ପକାଇ ଦେଇଛି। ଆପଣମାନେ ଯଦି ଏଇ ମାଛଟିକୁ ଆଗରୁ ଖାଇଥିବେ, ତାହେଲେ ମୋତେ ନିହାତି ଜଣେଇବେ ଆପଣଙ୍କୁ କେତେ ପସନ୍ଦ କି ପସନ୍ଦ ନାହିଁ। ଆଉ ଯଦି କେବେ ବି ଖାଇନାହାନ୍ତି ଆଉ ମାର୍କେଟରେ ଦେଖିଛନ୍ତି, ତାହେଲେ ଆପଣଙ୍କ ଏରିଆରେ ଏଟାକୁ କ'ଣ କୁହନ୍ତି ମୋତେ ନିହାତି ଜଣେଇବେ। ମୁଁ ଯେତେବେଳେ ଭୁବନେଶ୍ୱରରେ ଥିଲି, ମାନେ ସେ ମାନେ ଭୁବନେଶ୍ୱରରେ ଥିଲି, ମାନେ ମୁଁ ଆଗରୁ ଏଠିକି ଆସିବା ଆଗରୁ କେବେ ବି ମୁଁ ଖାଇନି, ତ ମୁଁ କେବେ ଦେଖିବି ନାହିଁ ଏତେ। ବୋଧ ହୁଏ ମୁଁ ମାର୍କେଟକୁ ଯାଇନଥିଲି। ଏବେ କଥା ମୁଁ କହିପାରିବିନି, ମୁଁ ବି ଗଲେ ବି ମୁଁ ମାର୍କେଟକୁ ତ ଯାଉନି କି ଆଭେଲେବଲ୍ କି ନାହିଁ, କିନ୍ତୁ ଘରେ ଆମର କେବେ ବି ବନା ହୁଏ ନାହିଁ। ମାଛକୁ ଆମେ ଧୀରେ ଧୀରେ କରିକି ଏଠି ମୁଁ ଧୀରେ ଧୀରେ, ଦେଖନ୍ତୁ ପାଣି ସେ ବହୁତ ହି ପାଣି ଛାଡ଼ିବ ମାଛ। ମାଛ ଏକଦମ ନରମ ମାଛ, ତ ସେ ବହୁତ ହି ପାଣି ଛାଡ଼ିବ। ଆମକୁ ଧୀରେ ଧୀରେ ପେସେନ୍ସଫୁଲି ଟିକେ ରୋଷେଇ କରିବାକୁ ପଡ଼ିବ ପାଣି ମରିବା ଯାଏ। ପାଣି ଯେତେ ଆମେ ହାଲକା ହାତରେ ହିଁ ଟିକେ ଭାଜିବା, ନହେଲେ ପୁରା ଘାଣ୍ଟିବ ଠିକ୍ ଅଛି ପରେ, କିନ୍ତୁ ଏକଦମ ଏବେଠାରୁ ଘାଣ୍ଟି ହେଇଗଲେ ସେ ବହୁତ ଅଜୀବ ଲାଗିବ। ହାଲକା ହାତରେ ଦେଖନ୍ତୁ ଧୀରେ ଧୀରେ ମସଲା କଷି ହେଉଥିବ। ମସଲାକୁ ପ୍ରଥମରୁ ବହୁତ ମୁଁ କଷି ନାହିଁ, ଦେଖିଥିବେ। ଏଇ ପ୍ରୋସେସ୍ରେ ବି ସେ ଆହୁରି କଷି ହେଇଯିବ। ଦେଖନ୍ତୁ କେତେ ପାଣି ବାହାରି ସାରିଲା ପରେ ବି ଏବେ ମାନେ କେତେ ପାଣି ବାହାରୁଛି। ମୁଁ ତ କେତେ କେତେ କାଟିକି ବି ଆପଣଙ୍କୁ ଦେଖେଇଛି, ସେଥିରେ ବି ଦେଖନ୍ତୁ କେତେ ସମୟ ଏଠି ଲାଗିଲା। ଖାଲି ପାଣି ମରିବାର ଯେତିକି ସମୟ ଆଉ ମସଲା ତ ଅଧା ଯେଉଁ କଷିବା ପର୍ଯ୍ୟନ୍ତ ସମୟ। ବାସ୍, କିନ୍ତୁ ଟେଷ୍ଟଟାର ଏତେ ଜବରଦସ୍ତ। ପଖାଳ ହେଇଗଲେ ନା ଆଉ କିଛି ଦରକାର ନାହିଁ। ଯେମିତି ପଖାଳ ସାଙ୍ଗକୁ ଶୁଖୁଆ କିମ୍ବା ଚିଙ୍ଗୁଡ଼ି ଛେଚା ଲାଗେ, ଇଏ ବି ସେମିତି ଗୋଟେ ପୁରା ସେ ଛେଚାର ବି ଟେଷ୍ଟ ସାଥିରେ ଇଏ କମ୍ପିଟିସନ୍ ଦେଇପାରେ କହିବାକୁ ଗଲେ। ତ ବାସ୍, ଆକୁ ଭଲସେ ଆହୁରି ଭାଜି ଭାଜିକି ଆମେ ଶୁଖିଲା ପରି କରିଦେବା। ପଖାଳରେ ଖାଆନ୍ତୁ କି ଗରମରେ ଖାଆନ୍ତୁ, ମୁଁ କହିବି ଆପଣଙ୍କୁ ନିହାତି ପସନ୍ଦ ଆସିବ। ଆପଣ ଚାହିଁଲେ ଏମିତି ବି ଖାଇପାରିବେ। ବହୁତ କେହି ଏମିତି ହିଁ ଖାଆନ୍ତି। ସେଇଟା ଟିକେ ନରମ ନରମ ଥଲଥଲିଆ ଟାଇପ୍ର ଥିବ। କିନ୍ତୁ ମୋତେ ଟିକେ ଯେହେତୁ ଯଦି ଆପଣଙ୍କୁ ଯେମିତି ଥଲଥଲରେ ମୋ ଉପରେ ଟିକେ ଯେମିତି କେମିତି ଗୋଟେ ଭାବନା ଆସେ କି ନାହିଁ ଖାଇବିନି, ତାହେଲେ ଏଇପରି ପୁରା ଝୁରଝୁର କରି ଭଲସେ ଭାଜି ନେବେ। ତାପରେ ଏଥିରେ ଟିକେ ଦେଇଦେବା ଆମେ ଗରମ ମସଲାର ଗୁଣ୍ଡ, ଆଉ ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ଧନିଆ ପତ୍ର ଆଡ଼୍ କରିବେ। ସିଏ ବି ଆର ବହୁତ ଭଲ ସ୍ୱାଦ ବଢ଼େଇ ଦେବ। ବାସ୍, କୋରି କାରିକି ମୁଁ ଭଲସେ ଆକୁ ମିଶାଇ ଦେଲି। ଆଉ ଏଇ ଯେଉଁ ଟେଷ୍ଟ, ଆର ଯେଉଁ ବାସ୍ନା, ପାଟିରୁ ପାଣି ଆସିଯିବ। ସତରେ କହୁଛି, ଥରଟେ ବନେଇକି ଦେଖନ୍ତୁ। ମୁଁ ତ ଗରମ ଗରମ ଭାତ ଆଉ ଏଇ ମାଛର ଏଇ ଝୁରଝୁରା ଭଜା ଆଉ ତା ସାଥିରେ ରୋହି ମାଛର ଗୋଟେ ଝୋଳ, ବାସ୍ ଜମି ଯାଇଥିଲା ମୋ ଖାଇବା। ତ ଆପଣମାନଙ୍କ ସାଥିରେ ଏମିତି ଆଉ ଗୋଟେ ଭିଡ଼ିଓ ସାଥିରେ ଦେଖାହେବ। ସେବେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଭଲ ଖାଆନ୍ତୁ। ଜୟ ଜଗନ୍ନାଥ। ମିଶିବା ଆଉ ଗୋଟେ ଭିଡ଼ିଓରେ।